ଇଏ ପ୍ରୟାସ ଉଚ୍ଚକୋଟୀର ପ୍ରୟାସ। ଦୀର୍ଘ 23 ବର୍ଷ ଧରି ସରକାର ରହିଲା ପରେ ନବୀନ ବାବୁ ସ୍ୱାସ୍ଥ୍ୟସେବା ଜିଲ୍ଲା ସ୍ତର ପର୍ଯ୍ୟନ୍ତ ପହଞ୍ଚାଇ ପାରିନାହାନ୍ତି। ସବୁ ଜାଗାରେ ଡାକ୍ତର ଅଭାବ, ସବୁ ହସ୍ପିଟାଲରେ ଷ୍ଟାଫ୍ ନାହାନ୍ତି। କିନ୍ତୁ ଆଜି ଯେଉଁଭଳି ଭାବରେ ବିକାଶ ଫାଉଣ୍ଡେସନ୍ ଟ୍ରଷ୍ଟ ତାଙ୍କର ଯୋଜନା ଆରମ୍ଭ କରିଛନ୍ତି, ପ୍ରତି ଗାଁକୁ ଯାଇକି ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଏବଂ ଭଲ ଭଲ ଡାକ୍ତର ଭୁବନେଶ୍ୱରର ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟମାନେ ଆସିକରି ଗାଁ ଗହଳିରେ ରୋଗୀଙ୍କର ସେବା କରୁଛନ୍ତି, ୟାକୁ ଯେତେ ପ୍ରଶଂସା କଲେ ମଧ୍ୟ ସରିବ ନାହିଁ। ମୋ ତରଫରୁ ମୁଁ ବିକାଶ ଫାଉଣ୍ଡେସନ୍ ଟ୍ରଷ୍ଟର ଚେୟାରମ୍ୟାନ୍ ମୃଦୁଳା ପ୍ରଧାନ ଠାକୁରଙ୍କୁ ଧନ୍ୟବାଦ ଜଣାଉଛି। ଆମ ଅଞ୍ଚଳ ତରଫରୁ ଆଜି ପାଲଳା ନିର୍ବାଚନ ମଣ୍ଡଳୀ ସୁସୁଆ ପଞ୍ଚାୟତର ପୋଡ଼ାଗଡ଼ରେ ଏକ ବିରାଟ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହେଉଛି। ଏଠି ସମସ୍ତ କାର୍ଯ୍ୟକର୍ତ୍ତା ସରପଞ୍ଚ ସମିତିଗୁଡ଼ା ଆଣି ସମସ୍ତେ ସହଯୋଗ କରୁଛନ୍ତି। ଆପଣ ଦେଖିବେ ପାଖାପାଖି 1000ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ଔଷଧ ନେବା ଆରମ୍ଭ କଲେଣି, ଆହୁରି ସମୟ ଅଛି। ଏଭଳିଆ ଉଚ୍ଚକୋଟୀର କାର୍ଯ୍ୟକ୍ରମ ଯେତେ ପ୍ରଶଂସା କଲେ ମଧ୍ୟ ସରିବ ନାହିଁ। ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଏ ଅଞ୍ଚଳର ସେବା କରିବା ପାଇଁ ତାଙ୍କର ଯେଉଁ ଯୋଜନା ଅଛି, ନିଶ୍ଚିତ ଭାବରେ ସାଧୁବାଦ। ମୁଁ ତାଙ୍କୁ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଦେଉଛି। ଆଜ୍ଞା, ବିପି ଟିକେ ବାହାରିଛି, ଗ୍ୟାଷ୍ଟ୍ରିକ୍ ଟିକେ ବାହାରିଛି। ଏଇଟା ପାଖରେ ମେଡ଼ିକାଲ ନାହିଁ, ଆଉ ଯେଉଁ ମେଡ଼ିକାଲ ଅଛି ସେ ବନ୍ଦ ହୋଇକି ରହିଛି, ଲୋକବାକ ନାହିଁ। ତେଣୁ ସେଇଥିପାଇଁ ବୋଲି ଆମେ ଏଠି ଚେକ୍ କରିକିରି ଆଉ ଦେଉଛୁ। ଆଉ ନାହିଁ ଆଗରୁ ଜାଣିନଥିଲୁ ବୋଲି ଆମେ ବିପି ବାହାରିଛି ବୋଲି। ଏବେ କ'ଣ ଚିକିତ୍ସା କ'ଣ କ'ଣ ହେଲା ଆପଣଙ୍କର? ଏବେ ଚିକିତ୍ସା ଡକ୍ଟର ଦେଖିଦେଲେ, ଆଉ ତମର ବିପି ଅଛି ଟିକେ, ଆଉ ତମେ ଯାଇକିରି ମେଡ଼ିସିନ ନେଇକିରି ଯିବ। ଆଉ ବିକାଶ ଫାଉଣ୍ଡେସନ ଅଫ୍ ଟ୍ରଷ୍ଟର ତରଫରୁ ଆମ ମୋ ପଞ୍ଚାୟତରେ ଚିକିତ୍ସା କରାହେଉଛି। ଏଥିରେ ମିନିମମ 1000 ଲୋକ ଚିକିତ୍ସା କରିସାରିଲେଣି, ଆଗକୁ ଆହୁରି 2-3 ହଜାର ଲୋକ ଦେଖାଇବେ ବୋଲି ଆମର ଅଛି ପ୍ରୋଗ୍ରାମ ଅଛି। 8 ପ୍ରକାର ଚିକିତ୍ସା ହେଉଛି, ଚର୍ମ ରୋଗ, ମା ରୋଗ, ଆଉ ECG ଏସବୁ ହେଉଛି। ଆଉ ମେଡ଼ିସିନ କେଉଁଭଳି ବ୍ୟବସ୍ଥା ରହୁଛି? ମେଡ଼ିସିନ ମାଗଣାରେ ରହୁଛି। ଏଠିକାର ଲୋକମାନେ କିଭଳି ସ୍ୱାସ୍ଥ୍ୟ ସେବା ପାଆନ୍ତି? ଏଭଳି ଏଇଠିକାର ଲୋକମାନେ ମେଡ଼ିକାଲ ଥିଲେ ବି ଡକ୍ଟର ନାହାନ୍ତି, ମେଡ଼ିକାଲକୁ ଯାଇକିନା ଫେରିକିନା ଆସୁଛନ୍ତି। ରେଙ୍ଗାଳିରେ ଗୋଟେ ଅଛି ମେଡ଼ିକାଲ, ରେଙ୍ଗାଳିରେ ଡକ୍ଟର ନାହିଁ। ଆଜିର ଯେଉଁ ଚିକିତ୍ସାରେ ମାଗଣାରେ ମେଡ଼ିସିନ ଦିଆହେଉଛି, ମାଗଣାରେ ବି ସ୍ୱାସ୍ଥ୍ୟ ଦେଖା ହେଉଛି। ଆଜି ଉଠି ବସି ପାରୁନାହାନ୍ତି, ମୁଁ ଗୋଟିଆ ଲୋକ କେଉଁଠିକି ନେବି ଯେ ଭଲ କରିବି ଆପଣଙ୍କୁ ସେଥିଲାଗି ଜଣାଉଛି। ଏଇଠି କ'ଣ ପାଇଁ ଆସିଥିଲେ? ଏହି ମେଡ଼ିସିନ ଆମ୍ବଗୁଣିମିଆ ନାଗି ନେବା ପାଇଁ ଦେଖିକିରି ସେଥିଲାଗି ଆସିଛି। ମେଡ଼ିକାଲକୁ ନେଉଥିଲେ ନା ନେଉନଥିଲେ? ନେଇଥିଲେ ଯେ ଆଉ କାହିଁ ମେଡ଼ିସିନ ଦେଇନାହାନ୍ତି କି ଦେଖିକି ଇଏ କରି ନେଇଥିଲି ପୋଟଲ ବାବୁଠି ସାର ମ୍ୟାଡ଼ାମ ଦେଇଥିଲେ, ଆଉ ସାରନାଲ ନ କହିକିରି ଧରିକିରି ଆଇଛି। ଏବେ ଏଠିକି ମେଡ଼ିକାଲ ଆସୁଛନ୍ତି? ହଁ ହଁ, ମାଗଣା ମିଳୁଛି ବୋଲିକିରି କହିଲେ, ଯେମିତି ଏଠୁ ଦେଖେଇକିରି ଆଉ ମେଡ଼ିସିନ ନେଇକି ଯାଉ। ଠିକ ସବୁ ମେନ୍ ମେନ୍ ଡକ୍ଟରମାନେ ଆସିଛନ୍ତି ବୋଲି ସବୁଆଡ଼େ ଦେଖେଇଛୁ, ଏଠିକି ଆସିଛନ୍ତି ଡକ୍ଟରମାନେ ବୋଲିକିରି ଦେଖେଇକିରି ଔଷଧପତ୍ର ମିଳିବ ବୋଲି ଆସିଛୁ ଆଉ। ହଁ, ଏଇ ଆଣ୍ଠୁଗଣ୍ଠି ତ ଆଉ ସବୁ ଏଇ ଆଣ୍ଠୁ ପୀଡ଼ା ସକାଶ ବସି ଉଠି ପାରୁନୁ କିଛି ନାହିଁ, ଆଉ ହେଇକି ନାହିଁ ବୋଲି ଆସିଛୁ ଆଉ। ଏ ଆଣ୍ଠୁ ଗୋଡ଼ ଗଣ୍ଠି ସବୁ ପୀଡ଼ା ଯୋଗୁଁ ଆସିଲୁ ଏଠିକି।